कोरापुट जिला जयपुर ब्लॉक रे उत्त्यक्त लोकंक धारणा पंचायत बाबदरे आसीथिबा टंका न मिलिबा कुने तातिले जनसाधारण लोकंक अभिजोग 22 टी पंचायत रु मात्र 12 टी पंचायत को मिलिला टंका अन्य 10 पंचायत रो लोके कोन दोष करथिले एमिति अनेक प्रश्न ए प्रसंग नै वीडियो को ताला पकाई देले पंचायतवासी ଏଇଟା ଆମର ଏନର୍ଜିସ୍ କାମରେ ଲୋକ କାମ କରିକିରି ଅଛନ୍ତି ଆଜିକୁ 10 ମାସ ହେବ କାମ କରିକି ଅଛନ୍ତି ହେଲେ ପଇସା ଆସିଲା 12ଟା ଜିପିକୁ ଦେଇଛନ୍ତି ଆଉ 10ଟା ଜିପିକୁ ଦେଇନାହାନ୍ତି ହେଲେ 10ଟା ଜିପି କାହିଁକି ଆଜ୍ଞା ଦିଆହେଲା ନାହିଁ ବୋଲି କହିଲେ କହୁଛନ୍ତି ଆଉ ଗୋଟେ କ'ଣ 60% ରେସିଓ ବୋଲିକିରି ଆଜ୍ଞା ସେ ରେସିଓ ଆମେ କ'ଣ ଜାଣିନୁ ଆଗରେ ତ ଏମିତି ପେମେଣ୍ଟ ହେଉଥିଲା ଏବେ କାହିଁକି ପେମେଣ୍ଟ ହେଉନାହିଁ ଯଦି ନୂଆ ନିୟମ ଯଦି ହେଲା ଆମକୁ କାହିଁକି ଚିଠି କଲେ ନାହିଁ କଲେକ୍ଟର ଆଜ୍ଞା ଚିଠି କରିଥାନ୍ତେ ଆମେ ସେଇ ହିସାବରେ ଆମେ ଲୋକମାନଙ୍କୁ କାମ ସେଇ ହିସାବରେ କାମ କରିଥାନ୍ତୁ ନେକ୍ ଅଫ୍ ଦ ମୋମେଣ୍ଟରେ ଯେଉଁ ମେଟେରିଆଲ ପଇସା ଆସିଲା ପରେ ଯଦି ଏ ଯେଉଁ ନିୟମ କହିବ ବୋଇଲେ ଆମେ କେମିତି ହଉ ଆଜ୍ଞା ଆମେ 8 ମାସ 10 ମାସ ବର୍ଷେ ହେଲା କାମ କରି ଲୋକ ବୁକ୍ରେ ଅଛନ୍ତି ଏବେ ଲୋକ କେମିତି ତାଙ୍କେ ପଇସା ପୁଣି ପାଇବେ ତେଣୁକରି ଆମ ଧାରଣାରେ ସରପଞ୍ଚ ଆମ 10ଟା ଜିପିର ସରପଞ୍ଚ ସମିତି ମେମ୍ବର ଆମେ ଧାରଣାରେ ବସିଛୁ ଆଜ୍ଞା ଆଜ୍ଞା କେଉଁ ଜିପିରେ 30 ଲକ୍ଷ କେଉଁ ଜିପିରେ 50 ଲକ୍ଷ କେଉଁ ଦେଖରେ 60-70 ଏମିତି ବି ହେଇପାରିବେ ଆଜ୍ଞା ସେଇଟା ମୁଁ ଠିକ୍ ସେ ମୁଁ କାଲକୁଲେସନ୍ କରି ମୁଁ କହିପାରିବିନି ବିଗତ ବର୍ଷ ଅନେକ ପଞ୍ଚାୟତକୁ ମନରେଗା ଯୋଜନାରେ ଅନେକ କାମ ଆସିଥିଲା ଯାହାକୁ ସ୍ଥାନୀୟ ପଞ୍ଚାୟତରେ କାର୍ଯ୍ୟକ୍ଷମ ମଧ୍ୟ କରାଯାଇଥିଲା କାର୍ଯ୍ୟ ଶେଷ ହେବା ପରେ ଟଙ୍କା ମାଗିବାରୁ ବିଡ଼ିଓ 60 ଓ 40 ରେସିଓ ଦେଖାଇ ମନା କରିବାରୁ ଲୋକେ ଉତ୍କ୍ଷିପ୍ତ ହୋଇଥିଲେ ଅନ୍ୟପଟେ ଧାରଣାରେ ବସିଥିବା ଲୋକମାନେ ଏହି ରେସିଓ ବିଷୟରେ ବ୍ଲକ ତରଫରୁ ସେମାନଙ୍କୁ କିଛି ସୂଚନା ଦିଆଯାଇନଥିବା କଥା କହିଥିଲେ ଯଦି ଏଭଳି କିଛି ନିୟମ ଥିଲା ତାହେଲେ ବ୍ଲକ ଅଧିକାରୀ ଆମକୁ ଆଗରୁ ଜଣାଇବାର ଆବଶ୍ୟକ ଥିଲା ବର୍ତ୍ତମାନ କାମ ସରିଲା ପରେ ଆମକୁ ଟଙ୍କା ନ ଦେବା ପାଇଁ ଏଭଳି ବାହାନା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ ଓଡ଼ିଶା ଭାସ୍କର କାହ୍ନା ଗୋଲ୍ଡ ଖାଇବା ତେଲ ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର